ଆମ ଭିତରେ କିଛି ଅଛି କି? ଡିୟର ଫ୍ରେଣ୍ଡଙ୍କ ସହ ଫଟୋ ପୋଷ୍ଟ କରି ପୁଣି ବିବାଦରେ ଅନୁଭବ। ସୋସିଆଲ ମିଡିଆରେ ଟ୍ରୋଲ ହେଲେ ବିଜେଡି ସାଂସଦ, ପୁଣି ଅନୁଭବ ଜାଗୃତିଙ୍କୁ ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା। କେନ୍ଦ୍ରାପଡ଼ା ସାଂସଦଙ୍କୁ ଲୋକେ କଲେ ନିନ୍ଦା, ଲେଖିଲେ କେନ୍ଦ୍ରାପଡ଼ାବାସୀଙ୍କ ପାଇଁ ଦୁର୍ଭାଗ୍ୟ। ଗତକାଲି କେନ୍ଦ୍ରାପଡ଼ା ବିଜେଡି ସାଂସଦ ଅନୁଭବ ମହାନ୍ତିଙ୍କ ଏହି ଫେସବୁକ୍ ଓ ଇନଷ୍ଟାଗ୍ରାମ ପୋଷ୍ଟକୁ ନେଇ ଚର୍ଚ୍ଚା। ପୁଣି ଥରେ ଅନୁଭବ ଓ ଦିଲ୍ଲୀ ବାଲିଙ୍କୁ ନେଇ ଚର୍ଚ୍ଚା ଜୋର ଧରିଛି। ଦୁଇ ବର୍ଷ ତଳେ ପ୍ରକାଶିତ ଜାଗୃତି ଶୁକ୍ଲାଙ୍କ ବହି ରୋହୁ ପାଇଁ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଅନୁଭବ, ଯାହାକୁ ନେଇ ସୋସିଆଲ ମିଡିଆରେ ଜୋରଦାର ଟ୍ରୋଲ ହୋଇଛନ୍ତି ବାଳୁଙ୍ଗା ଟୋକା। କିଏ ଲେଖିଛି, ଅନୁଭବ ଆପଣ କେନ୍ଦ୍ରାପଡ଼ାବାସୀଙ୍କ ପାଇଁ ଦୁର୍ଭାଗ୍ୟ, ଆପଣ ଦିନରେ ଲଣ୍ଠନ ଦେଖାଇଦେଲେ। ଆଉ ଜଣେ ଲେଖିଛନ୍ତି, ନିଜ ସ୍ତ୍ରୀକୁ ଦାଣ୍ଡରେ ବସାଇଲେ। ପୁଣି କିଏ ଲେଖିଛନ୍ତି, ଅନୁଭବ ବାବୁ ନିଜ ଏରିଆ କଥା ଚିନ୍ତା କରନ୍ତୁ। ଆଉ କିଛି ବର୍ଷାଙ୍କ ସହିତ କାହିଁକି ଏମିତି କରୁଛ ବୋଲି ପ୍ରଶ୍ନ କରିଛନ୍ତି। ଅନୁଭବଙ୍କ ପୋଷ୍ଟରେ ଉତ୍ତର ବି ରଖିଛନ୍ତି ଜାଗୃତି, ଧନ୍ୟବାଦ ଜଣାଇଛନ୍ତି। କିଛି ଦିନ ତଳେ ଅନୁଭବଙ୍କ ପାଇଁ ପୋଷ୍ଟ କରି ଚର୍ଚ୍ଚାକୁ ଆସିଥିଲେ ଜାଗୃତି। ଅନୁଭବ ବି ବିଭିନ୍ନ ସମୟରେ ଜାଗୃତିଙ୍କ ସହିତ ଫଟୋ ସେୟାର କରିଛନ୍ତି, କେତେବେଳେ ଡିୟରେଷ୍ଟ ଫ୍ରେଣ୍ଡ ବୋଲି କହିଛନ୍ତି, ତ ଆଉ କେତେବେଳେ ଜାଗୃତିଙ୍କ ସମ୍ବଲପୁରୀ ଶାଢ଼ୀ ଫଟୋକୁ ସେୟାର କରି ଚର୍ଚ୍ଚାକୁ ଆସିଛନ୍ତି ଅନୁଭବ। ଦିଲ୍ଲୀରେ ନିଜ ଓକିଲଙ୍କ ସହ ଜାଗୃତି ଓ ଅନୁଭବଙ୍କ ଫଟୋ ବି ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ଦିଲ୍ଲୀ ବାଲିଙ୍କୁ ନେଇ ଚର୍ଚ୍ଚା ଜୋର ଧରିଛି। ସେପଟେ ବର୍ଷା ତାଙ୍କ ପିଟିସନରେ ଜଣେ ଦିଲ୍ଲୀ ମହିଳାଙ୍କ କଥା ଉଲ୍ଲେଖ କରିଥିଲେ। ସେ ଆଶଙ୍କା କରିଥିଲେ ଅନୁଭବ ଦିଲ୍ଲୀରେ ଜଣେ ମହିଳାଙ୍କ ସହ ରହୁଛନ୍ତି। ମହିଳା କମିଶନଙ୍କ ନିକଟରେ ବି ଏନେଇ ଅଭିଯୋଗ କରିଥିଲେ ବର୍ଷା। ବର୍ଷା ଏବେ ଅନୁଭବଙ୍କ ଘରେ ଏକା ରହି ନ୍ୟାୟର ଲଢ଼େଇ ଲଢ଼ୁଛନ୍ତି। ବିଜେଡି ସାଂସଦ ଅନୁଭବ ମହାନ୍ତି ଓ ତାଙ୍କ ଦୁଇ ସହଯୋଗୀଙ୍କ ବିରୋଧରେ ଆଇପିସିର ଦଫା 498A, 506, 340 ଓ 34 ବି ମାମଲା ରୁଜୁ ହୋଇଛି। ହେଲେ ମାମଲାର ବର୍ଷେ ପରେ ବି ପୋଲିସ କୌଣସି ଆକ୍ସନ ନେଇନାହିଁ। ଦଳକୁ ବିଭିନ୍ନ ସମୟରେ ବଦନାମ କରୁଥିବା ଅନୁଭବଙ୍କ ବିରୋଧରେ ଦଳ ବି କାର୍ଯ୍ୟାନୁଷ୍ଠାନ ନେଇନାହିଁ। ତା ଭିତରେ ଅନୁଭବ ଓ ଜାଗୃତିଙ୍କ ଏ ପୋଷ୍ଟ ଚର୍ଚ୍ଚା ଆହୁରି ବଢ଼ାଇଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।